କ୍ଷୁଧାର୍ତ ଲୋକ ପାଇଁ ଖାଦ୍ୟ ହେଉଛି ଈଶ୍ୱର। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଉକ୍ତି। ଭୋକରୁ ମୁକ୍ତି ମିଳିଲେ ଯାଇ ଆମକୁ ବାସ୍ତବ ସ୍ୱାଧୀନତାର ସ୍ୱାଦ ମିଳିବ। ବାପୁଙ୍କ ମତରେ ଏ ଦେଶର ସବୁଠାରୁ ବଡ଼ ସଂଘର୍ଷ ହେଉଛି ଭୋକିଲା ପେଟକୁ ଖାଦ୍ୟ ଦେବାର ସଂଘର୍ଷ। ତେଣୁ କ୍ଷୁଧାମୁକ୍ତ ଭାରତ ଗଠନ ବାପୁଙ୍କ ପ୍ରତି ଆମର ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରେ ଗାନ୍ଧୀ ଓ ଗୋପବନ୍ଧୁଙ୍କ ସ୍ୱପ୍ନ ଥିଲା ଭୋକମୁକ୍ତ ଓଡ଼ିଶା ଗଠନ। ସେହି ଆଦର୍ଶ ଓ ଲକ୍ଷ୍ୟ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଲାଗି ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନା ପ୍ରସ୍ତୁତ କରିଛନ୍ତି। ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ